ମୁଖ୍ୟମନ୍ତ୍ରୀଙ୍କ ଟିଟିଲାଗଡ଼ ଗସ୍ତକୁ ଗରିବ ସେନାର ବିରୋଧ। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ଟିଟିଲାଗଡ଼ ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଟିଟିଲାଗଡ଼ର ଗରିବ ସେନା ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଗରିବ ସେନାର ସଦସ୍ୟମାନେ କଳା ସାର୍ଟ ପିନ୍ଧି ଟିଟିଲାଗଡ଼ ଜିଲ୍ଲାରେ ଦାବି କରିଛନ୍ତି। ଘଟଣାସ୍ଥଳରୁ ପୁଲିସ୍ ଗରିବ ସେନାର ଅନେକ ସଦସ୍ୟଙ୍କୁ ମଧ୍ୟ ଗିରଫ କରିଛି। ନବୀନ ବାବୁ ମାନି ନିଅ।